छेंडीपदा थाना पुरुणागड़ ग्रामर रश्मि रंजन प्रधान को हत्या घटना उपरू परदा हटिछि। पुलिस गत काली एही घटना रे पांच जन अभियुक्त को गिरफ करिछि। गिरफ अभियुक्त माने हेउछन्ती पुरुणागड़ गाँवर पंचु बेहरा को पुओ प्रशांत बेहरा, अनिरुद्ध बेहरा, बनमाली साहू को पुओ दुष्पंत साहू और देवगढ़ जिला कुरड़ ग्रामर धनेश्वर साहू को पुओ सुशांत साहू। ଏହି ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଦୁଇଟି ବାଇକ୍କୁ ଜବତ କରିଛି ପୋଲିସ। ପ୍ରେମ ଘଟଣାକୁ କେନ୍ଦ୍ର କରି ରଶ୍ମି ରଞ୍ଜନଙ୍କୁ ହତ୍ୟା କରାଯିବା ସହ ଅଭିଯୁକ୍ତ ପ୍ରଶାନ୍ତ ଏହି ଘଟଣାର ମାଷ୍ଟର ମାଇଣ୍ଡ ବୋଲି ପୋଲିସ କହିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ନୂଆ ଜିରାବାଡ଼ି ଗ୍ରାମରେ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ନିକଟସ୍ଥ ପଞ୍ଚଭୂତି ଗ୍ରାମର ବିକାଶ ପଣ୍ଡା ଓ ଭଗବାନ ଗୌଡ଼। ଉଭୟ ଏକ ମଟରସାଇକେଲରେ ଜଗନ୍ନାଥ ପ୍ରସାଦରୁ ପଞ୍ଚଭୂତି ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଜଗନ୍ନାଥ ପ୍ରସାଦ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ। ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନାରୀ ନେତ୍ରୀ ତଥା ପୂର୍ବତନ ବିଧାୟିକା ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ସାରଳା ଦେବୀଙ୍କ 31ତମ ଶ୍ରାଦ୍ଧ ବାର୍ଷିକ ଦିବସ ଜଗତସିଂହପୁର ପୌର ପରିଷଦ ତରଫରୁ ପାଳିତ ହୋଇଯାଇଛି। ଏହି ଅବସରରେ କଲ୍ୟାଣ ମଣ୍ଡପ ପରିସର ମଧ୍ୟରେ ଥିବା ସାରଳା ଦେବୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ପ୍ରଦୀପ ସାହୁ ପ୍ରମୁଖ ବ୍ୟକ୍ତି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରେ 2019 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ଅବସରରେ ବୋଲଗଡ଼ ନନ୍ଦିଘୋଷ ଭବନଠାରେ ବ୍ଲକର ଛାମୁଆ କର୍ମୀମାନଙ୍କୁ ନେଇ ଏକ ବନ୍ଧୁ ମିଳନ ଆୟୋଜନ ହୋଇଯାଇଛି। ପୂର୍ବତନ ବିଜେପି ଜିଲ୍ଲା ଉପସଭାପତି ତଥା ବରିଷ୍ଠ ନେତା ରବୀନ୍ଦ୍ର କୁମାର ପରିଡ଼ାଙ୍କ ପୌରୋହିତ୍ୟରେ ଏହି ବୈଠକ ଅନୁଷ୍ଠିତ ହେବା ସହ ଆସନ୍ତା 12-18 ପର୍ଯ୍ୟନ୍ତ ମଣ୍ଡଳସ୍ତରୀୟ ସମସ୍ତ ବୁଥରେ ପଦଯାତ୍ରା ଅନୁଷ୍ଠିତ ହେବ ବୋଲି ଚୂଡ଼ାନ୍ତ ହୋଇଛି।